Audio Jungle. ଖଲ୍ଲିକୋଟ ଆଦିବାସୀ ଭାଇ ଭଉଣୀମାନେ ମଦ ରନ୍ଧା ଓ ବିକ୍ରି ଛାଡ଼ି ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହୋଇ ନିଜର ସମ୍ମାନ ଓ ସାମାଜିକ ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ଗଞ୍ଜାମ ଏସ୍ପି ହରିଶ ବିଶି ଉପସ୍ଥିତ ଆଦିବାସୀ ମହିଳା ଓ ପୁରୁଷମାନଙ୍କୁ ପରାମର୍ଶ ଦେଇଥିଲେ। ଆଦିବାସୀ ପଲ୍ଲୀ ବରପଲ୍ଲୀଠାରେ ଛତ୍ରପୁର ଏସ୍ଡିପିଓ ଓ ଚନ୍ଦନ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ନିଶାମୁକ୍ତ ଅଭିଯାନରେ ସ୍ଥାନୀୟ ବିଡିଓ ଦେବାଶିଷ ସାମଲ ଓ ତହସିଲଦାର ଡି ମାଲେଶ୍ୱର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉପାଦେୟ ପରାମର୍ଶମାନ ପ୍ରଦାନ କରିଥିବା ବେଳେ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ତୁରନ୍ତ ରାସ୍ତାକଡ଼ରେ ବେଆଇନ ଦେଶୀ ମହୁଲି ବିକ୍ରି ବନ୍ଦ ପାଇଁ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ଗାଡ଼ି ଆରୋହୀମାନେ ମଦ ପିଇ ଦୁର୍ଘଟଣାର ଶିକାର ହେଉଥିବା ପ୍ରକାଶ କରିଥିବା ବେଳେ ଡିମିରିଆ ସରପଞ୍ଚ ପ୍ରତିନିଧି ମନୋଜ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଆଦିବାସୀ ମହିଳାମାନେ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ। मुह पाखे रखी कहूँ शुभुनि ମାନେ ପୂର୍ବ ଆମେ ରୋଷେଇ ମାନେ ବୁଢ଼ାବୁଢ଼ୀ ମାନେ ସେଥିରୁ ଓଡ଼ିଶା ଅଭିଯାନ ସେଥିରେ ସମସ୍ତେ ସାମିଲ ହୁଅନ୍ତୁ। ଆମେ ଆଜି ଶପଥ କରିବା ଯେ ଆଜିଠୁ ଆମେ ଆରମ୍ଭ କରିବା ଯେ ଆମ ଗାଁରେ, ଆମ ସାହିରେ, ଆମ ବସ୍ତିରେ କୌଣସି ଜାଗାରେ ସାର୍ ମାନେ ବହୁତ କଥା କହିଲେଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଅଞ୍ଚଳ এই মদ ପାଇଁ ଗୋଟେ ପ୍ରକାର ବଦନାମ ହୋଇଯାଇଛି। ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାରେ ଆମ ପାଖ ପଡ଼ୋଶୀ ଜିଲ୍ଲାରେ ଯଦି ଆମେ ଏଇ କଥା ହେବା ଯେ डिपेंडेंट लोग रोटिका 4 जण थे 400 ମାନେ पूरा ମାନେ 1600 ସେତେ ଜଣ पूरा से माने कल्चर पड़ी कोन भाई एमना मतलब कि गोटे কথা কইবি हमारा गांव के नीचे हमारा गांव में मतलब कि 70 गांव माने घर আছে 70 गांव है मतलब कि 50 ঘরে মানে তার হেড রয়েছে মানে তার মানে কোন কইবে তার ডিস্ট্রিক্ট তারপর পিটি কানা মানে তারপর ইলেকশন টাইম হলো 2024 ইলেকশন টাইম মোদিজি আয়েগা যেতেବେଳେ ମୁଁ ଗୋଟେ ଦଳ କରୁଥିଲି ଗଞ୍ଜାମରେ ଗୋଟେ ବୁଥ୍ ପ୍ରାଇଜ୍ ମାନେ ମଦ ପିଇକି ମରିଗଲେ ଚିକିଟି ଅଛି ଚିକିଟିରେ ବହୁତ ଲୋକ ମରେ ସେଟା କୋଣ ପାଇଁ ମାନେ ତୁ ଟିକେ ଧର ମାନୁନାରେ କି ଏମିତି କି ଅଲରେଡି ତୋର ବେଡି କୋର୍ସ ମାନେ 2024 ରେ କିଏ ଏମିତି ମଦ ପିଇକି ମରିବେ ବୋଲି ମୋର ମନରେ ଆସିଲା। ମୁଁ ତାପରେ ଦେଖିଲି ମୁଁ ଟିକେ ରିସର୍ଚ୍ଚ କଲି କଣ ହଉଛି ତାପରେ ମୋତେ ଜଣା ପଡ଼ିଲା ସେ ଚିକିଟି ଆମର ଧରମପୁର ପଟେ ଆଉ ଗୋଟେ ଅଛି କାଲିକୋଟରେ ବି ପଢୁଥିଲି 2002 ରେ ରାମା ଅଛି ରାମାରେ ବହୁତ ଲୋକ ଏମିତି ମଦ